ଆମେ ସମସ୍ତେ ଅପେକ୍ଷା କରିଥିଲେ ଏଭଳି ଯେଉଁ ବର୍ବରୋଚିତ ଆକ୍ରମଣ ଆତଙ୍କବାଦୀମାନେ ଯେଉଁମାନେ ପହଲଗ୍ରାମରେ କରିଥିଲେ, ତାଙ୍କ ବିରୁଦ୍ଧରେ ସାରା ଦେଶର 140 କୋଟି ଲୋକ ଏକଜୁଟ ହେଇଥିଲେ ଏବଂ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଆସ୍ଥା ପ୍ରକଟ କରିଥିଲେ ଯେ ପ୍ରଧାନମନ୍ତ୍ରୀ ଦୃଢ଼ ହସ୍ତରେ ଦମନ କରାଯିବ। ଆଉ ଆମେ ନିଶ୍ଚିତ ଭାବରେ ଆଜି ସମସ୍ତେ ଭାରତବର୍ଷ ଲୋକ ଖୁସି ଏଇଥିପାଇଁ ଯେ ସମସ୍ତେ ଆମେ ପୁରା ବଦଲା ନେଇଛନ୍ତି ଏବଂ ଯେଭଳି ଭାବରେ କାଲି ଯୋଜନାବଦ୍ଧ ଭାବରେ ଆମ ସେନାବାହିନୀ ଯେଉଁଭଳି ଭାବରେ ନିଜର ସାହସିକତା ଆଉ ନିଜର ପାରଙ୍ଗମତା ଦେଖେଇଛନ୍ତି, ସେଥିପାଇଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆମ ଦେଶର ଏକୁ ବିଶ୍ୱାସକୁ ନେଇ ପ୍ରଧାନମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ସେମାନେ ତାଙ୍କ ଦାୟିତ୍ୱକୁ କାଲି ରାତିରେ ନିର୍ବାହ କରିଛନ୍ତି। ଏଭଳି ଯେଉଁମାନେ ଆଜି ଯେଉଁ ଆତଙ୍କବାଦୀ ଆଡ୍ଡାକୁ ଯେଭଳି ଭାବେ ଧ୍ୱସ୍ତ ବିଧ୍ୱସ୍ତ କରାହେଇଛି, ନିଶ୍ଚିତ ଭାବରେ ଧୀରେ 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 ସବୁ ସ୍ପଷ୍ଟ ହେବ ଚିତ୍ର। ଆଉ ୟାଠୁ ଏଭଳି ପାକିସ୍ତାନରେ ଯେଭଳି ଭାବରେ ଆତଙ୍କବାଦୀଙ୍କୁ ସୁରକ୍ଷା ଦିଆହେଉଛି, ତାକୁ କଡ଼ା ଶବ୍ଦରେ ନିନ୍ଦା ସମସ୍ତେ କରିସାରିଛନ୍ତି ଏବଂ ଅତି ନିନ୍ଦନୀୟ ବିଷୟ, ଯେଉଁମାନେ ଆତଙ୍କବାଦୀ ସେମାନେ କୋଉ ଜାତି ନୁହେଁ, ଧର୍ମ ନୁହେଁ, ଦଳ ନୁହେଁ, କୋଉ କାହାର ନୁହେଁ ସେମାନେ। ସେମାନଙ୍କୁ ସାରା ବିଶ୍ୱ ଆଜି ନିନ୍ଦିତ, ବିଶ୍ୱରେ ନିନ୍ଦିତ ହେଇଛନ୍ତି। ବିଶ୍ୱ ଆଜି ତାଙ୍କୁ ସମସ୍ତଙ୍କୁ ନିନ୍ଦା କରୁଛି। ସାରା ପୃଥିବୀ ଭାରତ ସାଙ୍ଗରେ ଅଛି, ଭାରତବର୍ଷର 140 କୋଟି ଲୋକ ସାଙ୍ଗରେ ଅଛନ୍ତି ଏବଂ ଆଜି ସେନାବାହିନୀ ଅନ୍ୟମାନଙ୍କର ଯେଉଁ ପରାକ୍ରମ ଆଉ ଯେଉଁ ବିଗତ ଦିନମାନଙ୍କରେ କାର୍ଗିଲ ଯୁଦ୍ଧଠୁ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ମନୋବଳ, ତାକୁ ଦୃଢ଼ କରିବା ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ତାଙ୍କୁ ରାସ୍ତା ପ୍ରକଟ କରିଥିଲେ, ସେ ବିଶ୍ୱାସକୁ ସେମାନେ କାର୍ଯ୍ୟରେ ଲଗେଇଛନ୍ତି। ନିଶ୍ଚିତ ଭାବରେ ଆଜି ଆମେ ଭାରତବର୍ଷର ସମସ୍ତେ ଆମେ ଗର୍ବିତ ଆଉ ଆମ ସମସ୍ତଙ୍କ ଛାତି କୁଣ୍ଢେମୋଟ ହେଇଛି ଯେ ଆମର ଯେଉଁମାନଙ୍କୁ ନିରୀହ ପର୍ଯ୍ୟଟକଙ୍କୁ ଯେଭଳି ଭାବରେ ଆତଙ୍କବାଦୀ ସେଠି ସେ ସାମାଜିକ, ଅର୍ଥନୈତିକ ଏବଂ ଆମ ଦେଶର ଏକତା, ଅଖଣ୍ଡତା ଆଉ ଆମ ସାର୍ବଭୌମତ୍ୱକୁ ଯେଉଁଭଳି ଭାବରେ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ, ଅପଚେଷ୍ଟା କରୁଥିଲେ, ତାର ଉଚିତ ଜବାବ ଦିଆହେଇଛି।